ଆଜି ଆକାଶମାର୍ଗରୁ ବୁଲବୁଲ ପ୍ରଭାବିତ ଜିଲ୍ଲା ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଲୋକସେବା ଭବନରେ କ୍ଷୟକ୍ଷତି କରିବେ ଆକଳନ। ବୁଲବୁଲ ପ୍ରଭାବରେ କ୍ଷତିଗ୍ରସ୍ତ ହୋଇଛି 6ଟି ଜିଲ୍ଲା। ଜଳେଶ୍ୱରରେ ଅଭାବନୀୟ ଘଟଣା। ରାସ୍ତାରେ ମୁର୍ମୁଷୁ ଅବସ୍ଥାରେ ମହିଳାଙ୍କୁ ଠାବ, ସ୍ୱାମୀ ନିଶା ଦେଇ ଛାଡ଼ି ଯାଇଥିବା ଆଣିଲେ ଅଭିଯୋଗ। ଘଟଣାକୁ ନେଇ ପୁଲିସ ତଦନ୍ତ ଜାରି। ମହାରାଷ୍ଟ୍ର ମହାନାଟକ ସରକାର ଗଠନରୁ ଓହରିଲା ବିଜେପି। ଦ୍ୱିତୀୟ ବୃହତ ଦଳ ଭାବେ ଶିବସେନାଙ୍କୁ ଆମନ୍ତ୍ରଣ କଲେ ରାଜ୍ୟପାଳ। ଆଜି ଶରଦ ପାୱାରଙ୍କୁ ଭେଟିବେ ଦଳୀୟ ନେତା। ସେପଟେ କେନ୍ଦ୍ର ସରକାରରୁ ଇସ୍ତଫା ଦେଲା ଶିବସେନା। ପୂର୍ବତନ ମୁଖ୍ୟ ନିର୍ବାଚନ ଆୟୁକ୍ତ ଟିଏନ୍ ଶେଷାନଙ୍କ ପରଲୋକ। ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ମୋଦି। 1990ରୁ 1996 ମଧ୍ୟରେ ଭାରତୀୟ ନିର୍ବାଚନରେ ଆଣିଥିଲେ ବଡ଼ ସଂସ୍କାର। ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମା, ଡଙ୍ଗା ବସାଇବେ ଶ୍ରଦ୍ଧାଳୁ। ଆଜି କାର୍ତ୍ତିକ ମାସର ଶେଷ ସୋମବାର ପାଇଁ ଚଳଚଞ୍ଚଳ ଶୈବପୀଠ। ଏବଂ T20 ସିରିଜ ଜିତିଲା ଟିମ୍ ଇଣ୍ଡିଆ। ବାଂଲାଦେଶକୁ 30 ରନ୍ରେ ହରାଇଲା ଭାରତ। ମ୍ୟାନ୍ ଅଫ୍ ଦି ସିରିଜ୍ ହେଲେ ଦୀପକ ଚହଲ।